ତେବେ ଆମ ପୃଥିବୀରେ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଜୀବ ଖୋଜାଇ ସାରିଲାଣି, କିନ୍ତୁ ଦେଖିବାକୁ ଗଲେ ଏହି ଜୀବମାନଙ୍କ ମଧ୍ୟରୁ ଆପଣମାନେ ବହୁତ କମ୍ ଜୀବ ଦେଖିଥିବେ ଓ ଏହାଛଡ଼ା ଏହି ଜୀବମାନଙ୍କୁ ଜନ୍ମ ଦେବା ପ୍ରକ୍ରିୟା ତ ଅନେକ କମ୍ ଲୋକ ଦେଖିଥିବେ। ତେବେ ଆଜିର ଭିଡ଼ିଓରେ ଆମେ କିଛି ଏପରି ଜୀବଙ୍କ ସମ୍ପର୍କରେ କଥା ହେବା ଯାହାଙ୍କ ଜନ୍ମ ଦେବା ପ୍ରଣାଳୀ ପୁରାପୁରି ସମସ୍ତଙ୍କଠାରୁ ଭିନ୍ନ ଅଟେ। ନମ୍ବର 1, ୟେଲୋ ହେଡ୍ ଜୋଫିସ୍। ଏହା ଏହି ପୃଥିବୀରେ ଥିବା ଏକ ଏମିତି ପ୍ରାଣୀ ଅଟେ ଯିଏ ତା ମୁହଁକୁ କେବଳ ଖାଇବା ପାଇଁ ବ୍ୟବହାର କରେ ନାହିଁ, କାରଣ ସେ ତା ଅଣ୍ଡାକୁ ପେଟରେ ନ ରଖି ନିଜ ମୁହଁରେ ରଖିଥାଏ। ଆଉ ଜାଣି ରଖନ୍ତୁ ଯେ ଏଇଟା ଗୋଟେ ପୁରୁଷ ମାଛ ଅଟେ। ଏହା ଏକ ପ୍ରକାର କ୍ୟାଟଫିସ୍ ଅଟେ ଯାହାକି ଆଟଲାଣ୍ଟିକ୍ ମହାସାଗରରେ ଦେଖିବାକୁ ମିଳନ୍ତି। ତେବେ ଯେତେ ପର୍ଯ୍ୟନ୍ତ ଏହାର ମୁହଁରେ ଥିବା ଅଣ୍ଡା ବିକଶିତ ହୁଅନ୍ତି ନାହିଁ, ଏହା ସେତେ ପର୍ଯ୍ୟନ୍ତ ତା ମୁହଁରୁ ଏହି ଅଣ୍ଡା ଗୁଡ଼ିକୁ କାଢ଼େ ନାହିଁ। ଆଉ ଏହି ଅଣ୍ଡା ଗୁଡ଼ିକ ବିକଶିତ ହେବା ପାଇଁ ପାଖାପାଖି 1 ମାସ ସମୟ ନିଅନ୍ତି। ସେତେ ପର୍ଯ୍ୟନ୍ତ ଏହି ମାଛଟି କିଛି ମଧ୍ୟ ଖାଏ ନାହିଁ। ସେ ବଞ୍ଚିବା ପାଇଁ ନିଜ ଶରୀରର ଶକ୍ତିକୁ ହିଁ ବ୍ୟବହାର କରିଥାଏ। ନମ୍ବର 2, ସି ହର୍ସ। ତେବେ ପ୍ରକୃତିର ନିୟମ ଏଇଆ ଯେ ପ୍ରତ୍ୟେକ ନାରୀ ପ୍ରଜାତିର ଜୀବ ଜନ୍ମ ଦେଇପାରିବେ, କିନ୍ତୁ ଏହି ନିୟମଟିକୁ ଖଣ୍ଡନ କରିଥାନ୍ତି ଏହି ପାଣିର ଘୋଡ଼ା କୁହାଯାଉଥିବା ସି ହର୍ସ ନାମକ ସାମୁଦ୍ରିକ ଘୋଡ଼ା। ତେବେ ଏହି ଜୀବର ମୁଣ୍ଡଟି ଦେଖିବାକୁ ଗୋଟେ ଘୋଡ଼ା ପରି, ତେଣୁ ଏହାକୁ ସାମୁଦ୍ରିକ ଘୋଡ଼ା ମଧ୍ୟ କୁହାଯାଏ। ଏହା ଏକାଥରରେ ପାଖାପାଖି 2000ଟି ଛୁଆକୁ ଜନ୍ମ ଦେଇଥାଏ। ତେବେ ପ୍ରଥମେ ଏହି ଅଣ୍ଡା ଗୁଡ଼ିକୁ ଫିମେଲ୍ ସି ହର୍ସ ନିଜ ପାଖରେ ରଖିଥାଏ, ଆଉ ଯେଉଁ ସମୟରେ ଜନ୍ମ କରିବାର ଟାଇମ୍ ପାଖେଇ ଆସେ ସେ ମେଲ୍ ହର୍ସକୁ ଏହା ସ୍ଥାନାନ୍ତରଣ କରିଥାଏ। ନମ୍ବର 3, ସୁରିନାମ ସି ଟୋଡ୍। ତେବେ ଏହି ବେଙ୍ଗଟା ସବୁ ବେଙ୍ଗମାନଙ୍କ ମଧ୍ୟରୁ ଖାସ୍ ଅଟେ। ଏହା ବିଶେଷ କରି ସାଉଥ ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ଏହି ବେଙ୍ଗଟି ଦେଖିବାକୁ ଅନ୍ୟ ବେଙ୍ଗ ଅପେକ୍ଷା ବହୁତ ଅଲଗା ଅଟେ। ତେବେ ଏହା ଦେଖିବାକୁ ଟିକେ ଚେପ୍ଟା ଅଟେ। ତେବେ ଯେପରି ସବୁ ବେଙ୍ଗର ହାତମାନଙ୍କରେ ଝିଲି ଟାଇପର କିଛି ଥାଏ, ଏହା ଏଥିରେ ଦେଖିବାକୁ ମିଳେ ନାହିଁ। ତ ଏହାର ହାତ ଗୁଡ଼ିକ ଦେଖିବାକୁ ତାରା ପରି, ତେଣୁ ଏହାକୁ ଷ୍ଟାର ଫିଙ୍ଗର ଫ୍ରକ୍ ମଧ୍ୟ ବୋଲି କୁହାଯାଏ। ତେବେ ଏହାର ଜନ୍ମ ଦେବାର ପ୍ରକ୍ରିୟା ପୁରାପୁରି ନିଆରା ଅଟେ। ଏହା ମଧ୍ୟ ପ୍ରତ୍ୟେକ ବେଙ୍ଗ ପରି ଅଣ୍ଡା ଦେଇଥାଏ, କିନ୍ତୁ ସେ ତା ଅଣ୍ଡାକୁ ନିଜ ପିଠି ଉପରେ ରଖିଥାଏ, ଯାହାକି ପରବର୍ତ୍ତୀ ସମୟରେ ତା ପିଠି ଉପରେ ବସିଯାଏ। ତେବେ ଯେଉଁ ସମୟରେ ଏହି ଅଣ୍ଡା ଭିତରୁ ଏହାର ପିଲାମାନେ ବାହାରନ୍ତି, ତାହା ଦେଖିପାରୁଥିବେ ଆପଣମାନେ କିପରି ଦେଖାଯାଉଛନ୍ତି। ନମ୍ବର 4, ପାସିଫିକ୍ ସାଲମନ୍। ତେବେ ଉତ୍ତର ପ୍ରଶାନ୍ତ ମହାସାଗରରେ ରହୁଥିବା ଏହି ସାଲମନ୍ ପ୍ରଜାତିର ମାଛ ଗୁଡ଼ିକ ରୁହନ୍ତି ଲୁଣିଆ ପାଣିରେ, କିନ୍ତୁ ଏହି ମାଛ ଗୁଡ଼ିକ ଜନ୍ମ ହୋଇଥାନ୍ତି ମିଠା ପାଣିରେ। ଆଉ ଯେଉଁ ସମୟରେ ମା' ମାଛ ଗୁଡ଼ିକଙ୍କ ଜନ୍ମ ଦେବା ସମୟ ଆସେ, ସେଗୁଡ଼ିକ ଲୁଣ ପାଣିରୁ ମିଠା ପାଣିକୁ ପ୍ରସ୍ଥାନ କରନ୍ତି, କାରଣ ମିଠା ପାଣିରେ ଏହି ମାଛର ଅଣ୍ଡା ଗୁଡ଼ିକ ସୁରକ୍ଷିତ ରୁହନ୍ତି। ଏହାଛଡ଼ା ମିଠା ପାଣିରେ ଏହି ଅଣ୍ଡା ଗୁଡ଼ିକ ବିଭିନ୍ନ ବେନିଫିଟ୍ ମଧ୍ୟ ପାଇଥାନ୍ତି, କିନ୍ତୁ ଏହା ସାଲମନ୍ ପ୍ରଜାତିର ମା'ଙ୍କ ପାଇଁ ମୃତ୍ୟୁର ସବୁଠୁ ବଡ଼ କାରଣ ହୋଇଥାଏ, କାରଣ ଯେବେ ଏହି ମାଛ ଗୁଡ଼ିକ ମିଠା ପାଣିକୁ ଯାଆନ୍ତି ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥାଏ, ଯାହାକି ବହୁତ ଦୁଃଖର ବିଷୟ ଅଟେ। ନମ୍ବର 5, ସିକ୍ଲିଡ୍ ଫିସ୍। ତେବେ ଆମର ଏହି ଭିଡ଼ିଓର ଏଇଟା ସେକେଣ୍ଡ ପ୍ରାଣୀ ଅଟେ ଯିଏକି ନିଜ ମୁହଁରେ ତାର ନିଜ ଅଣ୍ଡା ରଖିଥାଏ। ତେବେ ପୂର୍ବ ପ୍ରାଣୀ ଅପେକ୍ଷା ଏହି ପ୍ରାଣୀର ଖାସିୟତ ଏଇଟା ଯେ ଏହା ପିଲାଗୁଡ଼ିକୁ ଜନ୍ମ ଦେବା ପରେ ମଧ୍ୟ ନିଜ ପାଟି ଭିତରେ ତାଙ୍କ ସୁରକ୍ଷା ପାଇଁ ରଖିଥାଏ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ।